ओम नमो भगवते वासुदेवाय। सप्तमोऽध्याय ब्रह्मोवाच। शृणु नारद मुनिवर भविष्य लीला अवतार। अशेष जनकर हिते शृण कहिबा तो ग्रते। पद्मकल्पर अन्ते हरि शुकर रूपे अवतरी। से सर्वयज्ञमय पात्रे धरणी उद्धारिबा अर्थे। आदि असुर अवतार प्रचंड हिरण्याक्ष वीर। ताहांकु महार्णव जळे दन्ते विदारिले पाताळे। वक्रे जे सने महीधर हेळे विनाशिले असुर। से पुणी ऋषि रुचि घरे जन्मिले आकृति उदरे। से जन्म यज्ञ रूपे हरि दक्षिणा गर्भे व्यर्ज भरी। सर्वदेवंकु जात कले त्रिलोक भय निबारिले। जे मनु ब्रह्मार नंदन हरिले देले हरि नाम। से मनु ब्रह्मार नंदन हर से देले हरि नाम। कर्दम ऋषि घरे पूर्वे जन्मिले देवहूति गर्भे। जन्मिण जननीर दुख ज्ञाने हरिले पद्ममुख। तार संगते नर नारी जन्मिले दिव्य रूप धरी। आत्मार गति मातागे कहिले तत्व अनुरागे। ताहाकु मायारु धरी कपिल रूपे नरहरि। आत्री मागिले ताकु वर होइब आम्भर कुमार। कहन्ति देबु निश्चय वर होइबु तुम्भर कुमार। ସେହି ହେତୁର ତାଙ୍କ ନାମ ଦତ୍ତାତ୍ରୟ ଯେ ହେଲା ଜାଣ। ତତ୍ତ୍ୱବଚନେ ବର୍ତ୍ତମାନ ସୁନ୍ଦର କାମ ନୁହେଁ ସମ। ଧରଣୀ ପର୍ଯ୍ୟଟନ କଲେ ଅନେକ ତପ ଆଚରିଲେ। ନହୁଷ ଯଦୁ ଆଦି ରାଜା ଯାର ଚରଣେ କଲେ ପୂଜା। ଯୋଗ ସମାଧି ସମ୍ପାଦିଲେ ଜନ୍ମ ମରଣୁ ନିସ୍ତରିଲେ। ସୃଷ୍ଟି ଉଦ୍ଧାରେ ମନ କରି ଲୋକଙ୍କ ହିତେ ଅବତରି। ତପର ଛଳେ ଭଗବାନ ହୋଇଲେ ଚତୁ ସନାତନ। ଯେ ଯୋଗ ପୂର୍ବ କାଳେ ଥିଲା ଅଳ୍ପ କଳ୍ପେ ନାଶ ଗଲା। ତାହା ଉଧରେ ଯୋଗ ବଳେ ସଂସାର ଭିଆଇଲେ ଛଳେ। ଦକ୍ଷ କୁମାରୀ ଗର୍ଭେ ହରି ଧର୍ମର ବେର୍ଜ ଅବତରି। ସେ ଦକ୍ଷ କନ୍ୟା ମୂର୍ତ୍ତି ନାମ ସର୍ବସୁନ୍ଦର ଗୁଣ ଧର୍ମ।
ତାର ଉଦରେ ପୂର୍ବକଳ୍ପେ ଜନ୍ମିଲେ ନାରାୟଣ ରୂପେ। ନର ଶରୀର ହରିନାମ ସର୍ବସମ୍ପଦ ପୂର୍ବଧାମ। ନିଶ୍ଚଳ ଯୋଗ ତପ ଧ୍ୟାନେ ବସିଲା ବଦରିକାଶ୍ରମେ। ଦିବ୍ୟ ସୁବେଶ ନାନା ରଙ୍ଗେ ଆସି ମିଳିଲେ ତପଭଙ୍ଗେ। ତହିଁ ଉର୍ବଶୀ ରୂପ ଦେଖି ଲାଜେ ହୋଇଲେ ଅଧୋମୁଖୀ। କାହୁଁ କରିବେ ତପନାଶ ବାହୁଡ଼ି ଅଇଲେ ନିରାଶ। କୋପ ନୟନେ ମୁନିଜନ କାମକୁ କରନ୍ତି ଦହନ। କୋପକୁ ନ ପାରନ୍ତି ଦହି କୋପ ପ୍ରବେଶ ଯହିଁ ନାହିଁ। ଉତାନ ପାଦ ରାଜା କୋଳେ ଧ୍ରୁବ ବାଳକ ସ୍ନେହ ଭଳେ। ବସିବ ବୋଲି ବିଚାରିଲା ମାତା ସପତ୍ନୀ ଗାଳି ଦେଲା। ସେ ନିଜେ ଜନନୀ ବଚନେ ଅରଣ୍ୟ ଗଲା ଦୁଃଖ ମନେ। ଅତି କଠୋର ତପ କଲା ତାହାଙ୍କୁ ଧ୍ରୁବ ପଦ ଦେଲା। ମୁନି ଯେ ତାର ତଳେ ଥାଇ ଧ୍ରୁବ ତପସ୍ୟା ଫଳ ଚାହିଁ। ସ୍ତୁତି କରନ୍ତି ତାର ତପେ ଜନନୀ ଦେଖ ତା ସମୀପେ। ବେଣୁ ଯେ ସତ୍ୟ ଯୁଗେ ରାଜା ଅଧର୍ମେ ପାଳେ ଜନ ପ୍ରଜା। ହରିଙ୍କି ନସ୍ତାପଇ ଭଲେ ବ୍ରାହ୍ମଣ କୋପେ ତା ମାଇଲେ। ରାଜା ମରଣେ ଅରାଜକେ ପ୍ରଜା ନାସିଲେ ଦୃଷ୍ଟ ଲୋକେ। ତା ଦେଖି ଦ୍ୱିଜ ସ୍ତୁତି କରେ ତକ୍ଷଣେ ପୁତ୍ର ରୂପ ଧରେ। ହରି ଜନ୍ମିଲେ ରାଜା କୂଳେ ପୃଥିବୀ ଦୁହିଁ ବାହୁବଳେ। ପ୍ରଜାଙ୍କୁ ଶସ୍ୟ ବୀଜ ଦେଲେ ଅନେକ କଷ୍ଟୁ ନିସ୍ତାରିଲେ। ନାଭିର ବୀର୍ଯ୍ୟ ସେ ଅନନ୍ତ ସୁବେଦୀ ଉଦରେ ସମ୍ଭୂତ। କପଟେ ଜଡ଼ ରୂପ ଧରି ସକଳ ଯୋଗ ସାଧ୍ୟ କରି। ପରମହଂସ ମୁନି ଗଣେ ନମନ୍ତି ଯାହାର ଚରଣେ। ଶାନ୍ତ ପ୍ରଶାନ୍ତ ଅନ୍ତର୍ଗତ ଅଶେଷ ସଙ୍ଗରୁ ବିମୁକ୍ତ। ପୁଣି ମୋହର ଯଜ୍ଞଶାଳେ ସେହୁ ପୂଜିଲେ ଅନଳେ। ନର ଶରୀର ଅଶ୍ୱଶିର ସୁବର୍ଣ୍ଣ ବର୍ଣ୍ଣ ଜଟାଭାର। ସକଳ ବେଦ ଯଜ୍ଞମୟେ ଅଖିଳ ଆତ୍ମା ନିଜ ଦେହେ। ତାର ନିଶ୍ୱାସୁ ବେଦ ତିନି ଜନ୍ମିଲେ କର୍ମ କାଣ୍ଡ ଘେନି। ଯୁଗାନ୍ତ କାଳେ ମହାଜଳେ ରାଜା ତର୍ପଣ କରିଗଲେ। ମିଳିଲେ ମତ୍ସ୍ୟ ରୂପ ଧରି
ରାଜା ତାରଣେ ନରହରି। ଯୋଗ ବିପ୍ଳବେ ଜଳରାଶି ଥିଲା ଯେ ମହା ଜଳେ ମିଶି। ସେ ବେଦ ସଲିଳୁଧାରି ମନୁକୁ ଦେଲେ ନରହରି। ବାସବ ସମ୍ପଦ ଉଦ୍ଧାରେ କ୍ଷୀର ସମୁଦ୍ର ମନ୍ଥିବାରେ। ମିଳି ସକଳ ଦେବାସୁର ସମୁଦ୍ରେ ସ୍ଥାପିଲେ ମନ୍ଦିର। ଅଗାଧ ଜଳେ ମଧୁଆରି ମିଳିଲେ କୁର୍ମ ରୂପ ଧରି। ପୃଷ୍ଠେ ଧଇଲେ ଗିରିବର ମନ୍ଥନ କଲେ ଦେବାସୁର। ଗିରି ଘର୍ଷଣେ କଣ୍ଡୁ ସୁଖେ ନିଦ୍ରା ଶୟନେ ଊର୍ଦ୍ଧ୍ୱମୁଖେ। ପୁଣି ନୃସିଂହ ରୂପ ଧରି ହିରଣ୍ୟକଶିପୁ ବିଦାରି। ବ୍ରହ୍ମଇ ଭ୍ରୁକୁଟି କୁଟିଳ ଦିଶେ ଶ୍ରୀମୁଖ ବିକରାଳ। ଗଦା ବୁଲଇ ଅତି ବେଗେ ଦୈତ୍ୟ ମିଳିଲା ସିଂହ ଆଗେ। ଦକ୍ଷିଣେ ଉରୁ ମଧ୍ୟେ ଧରି ନଖାଗ୍ରେ ହୃଦୟ ବିଦାରି। ମହାଦୈତ୍ୟକୁ ନାଶ କଲେ ସଂସାର ସଙ୍କଟ ଉତାରିଲେ। ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜ ଇନ୍ଦ୍ରପଦେ। ଧଇଲା ଅତି ଦକ୍ଷ ବଳେ ହସ୍ତିର ଚରଣେ ନିଶ୍ଚଳେ। ଚଳି ନ ପାରି ଯୂଥପତି ଆରତେ ଭଜିଲା ଶ୍ରୀପତି। ହସ୍ତ କମଳ ଊର୍ଦ୍ଧ୍ୱେ ତୋଳି ନୟନୁ ଅଶ୍ରୁ ଜଳ ଗଳି। ଆଦି ପୁରୁଷ ଲୋକନାଥ ତୀର୍ଥ ପବିତ୍ର ତୋର ଚିତ। ଶ୍ରବଣ ମଙ୍ଗଳ ତୋ ନାମ ପୁଣ୍ୟ ପୁରୁଷ ଗୁଣଧାମ। ମୁଁ ଅନ୍ତଃ ସାରେ ଉରୁ ବଳେ ଗ୍ରାହ ପୀଡ଼ନେ ଶୀତ ଜଳେ। ତୋ ବିନା ଆଉ ଗତି ନାହିଁ ମୋ ପ୍ରାଣ ରଖ ଭାବଗ୍ରାହୀ। ରଖ ନ ରଖ ତୋ ଶରଣ ତୁ ଯେଣୁ ଅଖିଳ କାରଣ। ସେ ହରି ସ୍ଥିତି ଅନୁସ୍ୱନେ ଗଜ ବିକଳ ଯୋଗ ଧ୍ୟାନେ। ମରଣ କାଳେ ସୁମରିଲା ବିଷ୍ଣୁର ସମାଧି ଭାଜିଲା। ଯାର ମହିମା ଅପ୍ରମେୟ ନିମିଷେ ବହେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ର ଧରି ଗରୁଡ଼ କନ୍ଧେ ବିଜେ କରି। ଚକ୍ର ପ୍ରହାରେ ଗ୍ରାହ ମାରି ହସ୍ତିର ହସ୍ତ କରେ ଧରି। ଜଳୁଧାରି ନାରାୟଣ ଅନ୍ତର କଲେ ତତ୍କ୍ଷଣ। ଅଦିତି ପୁତ୍ରଙ୍କର ମାନ ନିର୍ଗୁଣ ଶରୀରେ ବାମନ। ବଳିକି ଛଳିବାର ଆସେ ଇନ୍ଦ୍ରାଦି ଦେବଙ୍କ ବିଶ୍ୱାସେ। କପଟେ ଦ୍ୱିଜ
ରୂପ ଧରି ଦାନେ ସମ୍ପଦ ତାର ହରି। ତ୍ରିପାଦେ ତିନି ଲୋକ ଜିଣି ଏ ଅଧିଯଜ୍ଞ ନାମ ଭଣି। ସେଭଳି ଦୃଢ଼ ସତ୍ୟ ମନେ କୃଷ୍ଣ ଚରଣେ ଆରାଧନେ। ଶୁକ୍ରର ବୋଲ ନ ଶୁଣିଲା ତ୍ରିପାଦ ଭୂମି ଦାନ ଦେଲା। ବିଷ୍ଣୁର ପଦ ତଳେ ଇଚ୍ଛା ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା। ସର୍ବସମ୍ପଦ ଆତ୍ମା ତୁଲେ ଅର୍ପିଲେ ବିଷ୍ଣୁ ପାଦ ମୂଳେ। ତୁଜେ ନାରଦ ତାର ଅଂଶେ ଶରୀର ବହୁ ମୋର ବଂଶେ। ତୋପେ ଲଭିଲୁ ଦିବ୍ୟ ଜ୍ଞାନ ଯୋଗେ ହୋଇଲୁ ଯୋଗୀ ଜନ। ମନୁଙ୍କ ମଧ୍ୟେ ମନୁ ବଂଶେ ସମ୍ଭବ ଚକ୍ରବର୍ତ୍ତୀ ଅଂଶେ। ଦୃଷ୍ଟ ରାଜାଙ୍କୁ ଦଶ ଦିଗେ ଜିଣି ସ୍ଥାପିଲେ ସାଧୁ ମାର୍ଗେ। ସେ ଧନ୍ୱନ୍ତରୀ ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟେ ଅବତରି। ହରିଲେ ପ୍ରାଣୀଙ୍କର ବ୍ୟାଧି ଭିଆଇ ମନ୍ତ୍ର ମୋହସଧି। ଯଜ୍ଞେ ସୌଭାଗ ଭୋଗ କଲା ପ୍ରାଣୀଙ୍କୁ ଆୟୁର୍ବଳ ଦେଲା। ବ୍ରାହ୍ମଣ ଦ୍ରୋହୀ ଦେଖି କୋପେ କ୍ଷତ୍ରିଙ୍କୁ ପରଶୁରାମ ରୂପେ। ପରଶୁ ଦକ୍ଷ ଭୁଜେ ଧରି ଅବନୀ ପର୍ଯ୍ୟଟନ କରି। କ୍ଷତ୍ରିୟ ରୁଧିର ତର୍ପଣେ ତୋଷିଲେ ନିଜ ପିତୃଗଣେ। ମୋହର ବଚନେ ଦୈତାରି ଇକ୍ଷ୍ୱାକୁ ବଂଶେ ଅବତରି। ପିତୃବଚନେ ଗଲେ ବନେ ସପତ୍ନୀ ସୁମିତ୍ରା ନନ୍ଦନେ। ସୀତା ରାବଣ ହରି ନେଲା ସେ କୋପେ ତା ବଂଶ ମାରିଲା। ବିଭୀଷଣଙ୍କୁ ଲଙ୍କା ଦେଲେ ଦେବଙ୍କ ଭୟ ନିବାରିଲେ। ଜଳାଧିପତି ଭୟ କରି ନାରାଚେ ଫଳ ରୂପେ ଧରି। ଚରଣ ଶରଣ ପଶିଲା ଲଙ୍କା ଗମନେ ମାର୍ଗ ଦେଲା। ଦିଗ ବିଜୟେ ଲଙ୍କପତି ଐରାବତ ନାମରେ ହସ୍ତି। ତାହାର ସଙ୍ଗେ ବାଦ କରି ବାହୁ ପ୍ରହାରେ ଗିରି ଚୂରି। ଦେଖି ଭାଳିଲା ଗଜଶ୍ରେଷ୍ଠ ରାବଣ ସଙ୍ଗେ କାହିଁ ହଟ। ସେହି ରାବଣ ଦର୍ପରଣେ ସେ ରାମ ସଂହାରିଲେ ବାଣେ। ଭୂମିର ଭାରା ନିବାରଣେ କ୍ଷୀର ସମୁଦ୍ରେ ଦେବଗଣେ। ଈଶ୍ୱର ଘେନି ଦେବ ବଳେ ନମିଲେ ବିଷ୍ଣୁ ପାଦ ତଳେ। ଅନେକ ମତେ ସ୍ତୁତି ଭଣି
ବିଷ୍ଣୁ ସନ୍ତୋଷ ତାହା ଶୁଣି ସନ୍ତୋଷ ଶୁକ୍ଳ କୃଷ୍ଣ କେଶ ଉରୁପାଡ଼ି ଋଷିକେଶ ସେବେ ନୀଲୋମ ମୋହିତଳେ ଅସୁର ବଳ ସଂହାରିଲେ ତରିଲେ ଅବ ନିରଭାର ମହାମହିମ ଚକ୍ରଧର ତୃତୀୟ ଦିନେ ନାରାୟଣ ଶୋଷିଲେ ପୁତ ନାର ପ୍ରାଣ ମାସକେ ନନ୍ଦ ଘରେ ଘରି ପାଦେଶ କଟା ଚୁର କରି ପୁଣି ଦଧି ମନ୍ଥନେ ଧରି ରୋଳେ ବାନ୍ଧିଲା ନନ୍ଦନାରୀ ସେ ରୋଳ ଘେନି ନନ୍ଦବଳା ବେନି ଅର୍ଜୁନ ମଧ୍ୟେ ଥିଲା ଅତି ଉତ୍ସର୍ଗ ବେନି ବୃକ୍ଷେ ଉପାଡ଼ି ପଡ଼ିଲେ ପ୍ରତ୍ୟକ୍ଷେ ସେ ପୁଣି ଗୋବ ସାରକ୍ଷଣେ କାଳନ୍ଦୀ ତଟେ କୁଞ୍ଜବନେ ବସ୍ତା ବାଳକ ବିଷ ଜଳେ ପଶିଲେ ତୃଷାର ଆକୁଳେ ସକଳ କଲେ ଜଳପାନ ତକ୍ଷଣେ ହାରିଲେ ଚେତନ ଅଦ୍ଭୁତ ଦେଖି ଭାବଗ୍ରାହୀ ଅମୃତ ନୟନେହ ନାଇଁ ତାହାଙ୍କୁ ଜୀବ ଦାନ ଦେଲେ ସେ ଜଳେ ସର୍ପକୁ ଦେଖିଲେ ଦୂରେ ନିରେଖି ନାଗକୂଳ ଅମୃତ କଲେ ବର୍ଷା ଜଳ ଜନ୍ତୁକୁ କରାଇଲେ ପାନ ଅଦ୍ଭୁତ ଗତି ଭଗବାନ ଅମ୍ବିକା ବନେ ଗୋପୀ ଜନେ ଶୟନେ ନିଶି ଅର୍ଦ୍ଧମାନେ ଅଗ୍ନି ବେଢ଼ିଲା ବନେ ଆସି ପ୍ରଳୟା ନଳ ପ୍ରାୟ ଗ୍ରାସୀ ଅନଳ ଦେଖି ନନ୍ଦବଳା ବଦନୁ ଲୁଚା ଅବୋଇଲା ଡରେ ଲୁଚାଇଲେ ବଦନ ଗୋବିନ୍ଦ କଲେ ଅଗ୍ନିପାନ ମାତାର କୋଳେ ବସିଥିଲେ ଚୁମ୍ବନେ ମୁଖ ବିସ୍ତାରିଲେ ଗୋପୀ ଚାହିଁଲେ ତା ବଦନ ଉଦରେ ଅଶେଷ ଭୁବନ ବରୁଣପୁର ଦଇତ୍ୟାରୀ ନନ୍ଦର ବନ୍ଦୀ ମୋକ୍ଷ କରି ସେ ପୁଣି ବଳଦେବ ସଙ୍ଗେ ବନ ବିହାର ଶିଶୁରଙ୍ଗେ ବୋମା ଅସୁର ମାୟା କଲା ଗୋପାଳ ପୁଅକୁ ହରିଲା ଗିରି ଗହ୍ୱରେ ନେଇ ଥୋଇ ଦ୍ୱାର ରୁନ୍ଧିଲା ଶିଳା ଦେଇ ତାହା ଜାଣିଲେ ଚକ୍ରପାଣି ବନ୍ଦୀରୁ ଗୋପ ସୁତ ଆଣି ଅସୁର ଜୀବନ ହରିଲେ ପୁଣି ଅଦ୍ଭୁତ କର୍ମ କଲେ ବରୁଣପୁର ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ ଗୋପାଳେ ବରୁଣ ଭୁବନ
ଦେଖିବା ଅର୍ଥେ କଲେ ମନ। ତାହାଙ୍କୁ ନିଦ୍ରା ବଳେ ନେଇ ବରୁଣ ଭୁବନ ଦେଖାଇ। ପୁଣି ଦୟାରେ ଭଗବାନ ଦେଖାଇ କୁବେର ଭୁବନ। ଗୋପାଳେ ନନ୍ଦ ଗୋପ ମେଳେ ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ। ଗୋବିନ୍ଦ ବାକ୍ୟ ଯଜ୍ଞ ଭାଜି ପର୍ବତ ଗୋବର୍ଦ୍ଧନ ପୂଜି। ଇନ୍ଦ୍ର ବରଷେ କୋପ କରି ପ୍ରଳୟ କାଳେ ଯେହ୍ନେ ବାରି। ତା ଦେଖି କୃଷ୍ଣ ଦୟା ଚିତେ ଗୁରୁ ଗୋପାଳଙ୍କ ସହିତେ। ସପ୍ତ ବରଷଣ କୁବର ସପ୍ତ ବରଷର କୁମର ହସ୍ତେ ଉପାଡ଼ି ଗିରିବର। ଛତ୍ର ଆକାରେ ବାମ କରେ ଧଇଲେ ଅଙ୍ଗୁଳି ଉପରେ। ଶପଥ ଦିନ ପୃଷ୍ଟି କଲା ଶ୍ରୀକୃଷ୍ଣ କରେ ଗରି ଦେଲା। ଭୟେ ଚିନ୍ତଇ ସୁରରାଏ ସକଳ ଗଲା କୃଷ୍ଣ ପ୍ରାୟେ। ଗୁରୁ ବାଳକ ଘେନି ସଙ୍ଗେ ପୂଜିଲା କୃଷ୍ଣ ପାଦ ଯୁଗେ। ଗୋବିନ୍ଦ ନାମ ଦେଇ ଗଲା ସନ୍ତୋଷ ପୁରେ ପ୍ରବେଶିଲା। ପୁଣି ଶରତ ଋତୁ କାଳେ ଗୋବିନ୍ଦ ମାୟା ଯୋଗ ବଳେ। ରାତ୍ରେ ଶଶାଙ୍କ ଛବି ଚାହିଁ ରାସ ଉତ୍ସର୍ଗେ ଭାବଗ୍ରାହୀ। ମଧୁର ବେଣୁ ନାଦ ଗୀତେ ମନ ମୋହିଲେ କାମାରତେ। ଅନଙ୍ଗ ମୋହେ ବ୍ରଜନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି। ଶୁଣି ଗୋବିନ୍ଦ ବେଣୁ ସ୍ୱନ ମିଳିଲା କୁବେର ନନ୍ଦନ। ଗୋପୀଙ୍କି ଗିଳିବାର ଆସେ ସର୍ପ ଯେ ଥିଲା ବନ ଦେଶେ। ତାହାଙ୍କୁ ଦେଖି ବେଣୁଧର ପାଦ ପ୍ରହାରେ କଲେ ଚୂର। ମଣି ହରିଲେ ତାର ଶିରୁ ଅଶେଷ ଜନ ପିତା ଗୁରୁ। ଦର୍ଶନେ ସର୍ପ ଦେହ ଗଲା ବ୍ରାହ୍ମଣ ସାପୁ ନିସ୍ତରିଲା। ପ୍ରଳମ୍ବା ଅଘା ବକାସୁର କେଶୀ ଧେନୁକା ଷଣ୍ଢା ବୀର। ମୁଷ୍ଟିକ ମଲ କୁବଳୟା କଂସ ଯବନ ଘୋର ମାୟା। ନାରକା ସାଲୁ ପୁଣ୍ଡରୀକ କପି ବୈଖାଳ ଦନ୍ତ ବକ୍ର। ଶପଥ ଷଣ୍ଢା ବିଦୁରଥ ସମ୍ବର ରୁକ୍ମିଣୀର ଭ୍ରାତ। କାଳ ଦମନ କୁରୁ ବୀରେ ଦୁଷ୍ଟ ଦୁର୍ଜୟ ଯେ ଅସୁରେ। ଏହାକୁ ସମରେ ନିବାରି ଭୀମ ଅର୍ଜୁନ ସଙ୍ଗେ କରି। ପରମ ପଦେ ଦେଲେ ସ୍ଥାନ ମାୟା ମନୀଷ
ଭଗବାନ। ଏ କଳି କାଳ ସର୍ପ ବଳେ ପ୍ରାଣୀଏ ଚେତନା ଚଞ୍ଚଳେ। ଭକ୍ତି ଯେ ନ ପାରନ୍ତି ଧରି ଚଞ୍ଚଳ ଚିତ ଦେଖି କରି। ଚଞ୍ଚଳ ଚିତ ଦେଖି ହରି ଜନ୍ମିଲା ବ୍ୟାସ ରୂପ ଧରି। ଅଶେଷ ସ୍ତୁତି ଶ୍ରୁତି କରି ବେଦ ବୃକ୍ଷକୁ ଶାଖା କଲେ। ଏକୁ ଅନେକ ବୁଦ୍ଧି ବଳେ ଅସୁରେ ତେଜି ବେଦ ମାର୍ଗେ। ମାୟାବୀ ମାନେ କଳି ଯୁଗେ ତାହାଙ୍କ ନିସ୍ତାର ଯେ ମନ୍ତେ। ଦୃଶ୍ୟ ଅଦୃଶ୍ୟ ଶୂନ୍ୟ ପଥେ କରିଲେ ବହୁ ଜନହିତ। ସେ କଥା ଜାଣି ଜଗନ୍ନାଥ କପଟେ ମାୟା ମୋହ ପାଶେ। ପାଷାଣ୍ଡ ମାର୍ଗ ଉପଦେଶେ ଅଜ୍ଞାନୀ ମନ୍ଦେ ନ ବୁଝିବେ। ସୁଜନ ଜନଙ୍କୁ ହିଂସିବେ। ବିଷ୍ଣୁ ସ୍ମରଣ ଗୁଣ କଥା ନ କରି ଅନ୍ୟ ମାର୍ଗେ ଚିନ୍ତା। ଦ୍ୱିଜେ ପାଷାଣ୍ଡ ଆଚରିବେ ସ୍ୱଧର୍ମ ଯଜ୍ଞ ନ କରିବେ। ରାଜା ହୋଇବେ ଶୂଦ୍ର ଜନେ ପ୍ରଜା ପାଳିବେ କର ଧନେ। ଯେ ସୋହା ଶୋଧା ବସତ୍କାର ଛାଡ଼ି କରିବେ ଦୁରାଚାର। ଯେ କର୍ମ ଦେଖି କଳ୍ପୀ ରୂପେ ଅଶ୍ୱାରୋହୀ ମହାକୋପେ। ଖଡ୍ଗେ ସଂହାରି ବେନି ହସ୍ତେ ପାଷାଣ୍ଡ ଜନ ଏ ଜଗତେ। ଶେଷେ ସ୍ଥାପିବ ଧର୍ମ ପଥେ ସେବକ ଜନ ଏ ଜଗତେ। ଯେ ସ୍ୱାର୍ଥ ତପ ବ୍ରହ୍ମ ଗତି ନବ ଋଷି ଯେ ପ୍ରଜାପତି। ଯେ ଜ୍ଞାନ ଅର୍ଥ ତପ କାମ ଯଜ୍ଞ ସମ୍ଭାର ଅନୁପମ। ଅମର ଗଣେ ରାଜା ଗଣ ସଂସାରେ ଅଧର୍ମ କାରଣ। ହର ହରଇ ତିନି ପୁର ଯେ ସର୍ବ ବିଷ୍ଣୁର ଶରୀର। ଏଣୁ ସେ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ। ସେ ବିଷ୍ଣୁ ମହିମା ସଂସାରେ କେ ପୁଣ ସଂଖ୍ୟା କରିପାରେ। ଯେ କବି ଭୂମି ରେଣୁ ଗଣି ଯେହୁ ନ ପାରିବେ ପ୍ରମାଣି। ସେ ବିଷ୍ଣୁ ପଦ୍ମ ପାଦଘାତେ ବ୍ରହ୍ମାଣ୍ଡ ଫାଟିଲା ତୁରିତେ। ସ୍ୱଧୂର୍ଣ୍ଣି ଛାଡ଼ି ଭୂମି ଗତେ ଆକାଶୁ ପଡ଼ନ୍ତେ ତୁରିତେ। ନିଜ ଶରୀରେ ତାର ଖିଲା ସେ ପ୍ରକୃତି କମ୍ପିଲା। ଏମନ୍ତ ହରିର ମହିମା କେ ଜାଣି ପାରେ ଗୁଣ
महिमा तोर ग्रज मुनि शांत से कहीं पाई बतावंत ब्रह्म शंकर न प्रमाणे अपरे केबा ताहा जाने वासुकी अयुत बदने समता नुहे गुण गाने एबे नारद शुण धीरे जेबा तहरिले माया घोरे ता माया जानी चित्त डरे से जे संसारु तरी गले मोहि जनाई माया तार तू जाणु जाण ईशंकर प्रहलाद जाने अंतर्गते मनुजे कुटुंब सहिते प्राचीव रही चतुरंग ध्रुव इक्ष्वाकु मुचुकुंद विधेय सोम पुत्र गाधी रघु अम्बरी ससुबुद्धि गया अनहुस आदि जेते शुण नारद कहु तोते मंधाना नहु सुत धनु शिरे तरंती गंगा सुनु से वेदमती बळी राजा राय दिलीप रतनुजा केवल पीप लाद शिव सारस्वत संगे उद्धव जे पराशर भूरि सेण रावण भ्राता कुंभकर्ण वामन विप्र देवदत्त विदुर सुत सेविपथ ब्राह्मण शूद्र देवतुले विष्णु मायारु तरी गले शुण सुजने शूद्र नारी शबद तुले गले तरी अभूत कर्म ताहांकर जे भावे नाही परापर निर्तो प्रशांत से निर्भये प्रबोधि मात्र तार देहे जे सूक्ष्म सर्व घटे सम रूप रूप सर्वधाम शिव न पारे जहा कही अन्य क्रिया जोगे नाही जार सम्मुखे भगवती लोके पलाई शिरे पोती जार सम्मुखे भगवती लाजे पलाई शिरपोती निज स्वरूप तार चिंती परम पुरुष बोलांती अजस्र सुख से विशोक नाही ताहार रूपरेख जाहार पाद दृढ़ चिते जोग धारणे अंतर्गते भावी छाड़ती
সর্বতাপ সমুদ্র তটে যেহ্নে কূপ সে হরি কৈবলরনাথ ভাব স্বভাবে এ জগত কহই সর্ব দেহে বসে সমিধ স্বভাবে প্রবেশে দেহ বিযোগে কাল দেহি গগন প্রায় শূন্য রহি হে পুত্র কহিলি মু তোতে হরি মহিমা ভাগবতে শত শত রূপ সেই মায়া অশেষ দেহ বহি করই আত্মা খেলা লীলা তার চরিত ভব ভেলা এ ভাগবত ধর্ম যেতে গোবিন্দ কহিলে যে মোতে সর্বসম্পদ রয়ে মূল অশেষ ধর্ম যজ্ঞ ফল ଏହା ବିସ୍ତାରି କହ ମୁଖେ ସଂସାରୁ ତରିବେ ତା ସୁଖେ ଯେ ମନ୍ତେ ପ୍ରାଣୀ କର ଚିତ ବିଷ୍ଣୁ ବିଷয়ে অবিরত যে মন্তে নাশে শোক মোহ ইতি সংকল্পে তত কহ মায়া ন লাগে তার চিত সে দৃঢ়ে সুখে অবিরত বর্ণই ঈশ্বরর মায়া সে শুনে যারে তার দয়া এমন্ত ভাগবত বাণী নারদ ব্রহ্মা মুখু শুনি মন আনন্দে কৃতকৃত্য কহই জগন্নাথ দাস মন আনন্দে কৃতকৃত্য কহই দাস জগন্নাথ। इति श्रीमद्भागवते महापुराणे पारमहंस संहितायां 82 द्वितीय स्कंदे ब्रह्मा नारद संवादे नाम सप्तमोऽध्याय। ओम नमो भगवते वासुदेवाय।